ଦୁଇ ଏକର ତିନି ଏକର ଜମି ଆଜ୍ଞା ଚାଷ କରୁଥିଲି, ଏଥିରୁ ଇଏ ଭେଣ୍ଡି ଜହ୍ନି ଆଉ ବାଇଗଣ ଟିକେ ଆଜ୍ଞା ଲଗେଇଥିଲି 10-15 ମିନିଟ୍ ଘଣ୍ଟେ ଜମି। ବ୍ୟାଙ୍କରୁ ଲୋନ୍ ଆଣିଥିଲି ଆଜ୍ଞା 27,000 ଟଙ୍କା। ବର୍ତ୍ତମାନ ଇଏ ତ ଗଲା, ଆମେ ଆଜ୍ଞା କେଉଁଠୁ ସୁଝିବୁ ଆଜ୍ଞା, ଆମ ପିଲା ଛୁଆ କେମିତି ଥିବେ ଆଉ ଆମେ କେଉଁଠୁ ସୁଝିବୁ ଆଜ୍ଞା, କେଉଁଠୁ କ'ଣ କେମିତି ଆମେ ଖାଇବୁ, ସରକାର ପ୍ରଶାସନରେ ଏପର୍ଯ୍ୟନ୍ତ ଦେଖା ନାହିଁ ଆମ ପାଖରେ। ବର୍ତ୍ତମାନ ତାଳବସ୍ତୁକୁ ବିଲିପଡ଼ା ରୋଡ଼ ଆପଣ ଯେଉଁ ଜମି ଆଜ୍ଞା ଦିନ ହେବ ପାଣି ଘେରରେ ଅଛି, ଏବେ କ'ଣ ପାଣି ବଢ଼ୁଛି ଆଜ୍ଞା? ଏବେ ବର୍ତ୍ତମାନ ସୁଦ୍ଧା ବଢ଼ୁଛି, ଆଉ ଆଜିକି ପ୍ରାୟ ବର୍ଷା ପାଣିରେ ସିଏ ତ ବୁଡ଼ିଗଲା, ସହଜେ ପରିବା ଗଲା ହେଲେ ଆଜି 8 ଦିନ ହେଲାଣି ବର୍ଷା ପାଣିରେ ସିଏ ବୁଡ଼ିଗଲା। ଆଉ ତେଣୁକରି ତାପରେ ନଈ ବଢ଼ିବା ହେତୁ ଆଉ ରୋଡ଼ ଘାଟରେ ସିଏ ତ ସହଜେ ବୁଡ଼ିଗଲା ଗଲା, ଆଉ କ'ଣ ଆଜ୍ଞା ଆମେ କେମିତି ଚଳିବୁ? ସରକାର ସେଥିପାଇଁ ପ୍ରଶାସନ ଆମର ଦୃଷ୍ଟି ଆକର୍ଷଣ ଦରକାର। Thank you.